ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ, ମୁଁ ଶ୍ରଦ୍ଧା ଆଉ ମୋ ପୁରା ପରିବାର ତରଫରୁ। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ହେଇଛି। ଆଜି ଖାଇବାରେ ତ ଅଛି ଉଷୁନା ଭାତ ଅଛି, ତା ସହିତ ରୁଟି ବି ଅଛି। ଯେହେତୁ ପୁଅର ବାବା ଆସିଛନ୍ତି ଦିଲ୍ଲୀରୁ ଘରକୁ, ସେଥିପାଇଁ ସେମାନେ ଜାଣିଥିବେ, ବାହାରେ ଯେଉଁମାନେ ରହୁଛନ୍ତି, ଭାତ ସହିତ ରୁଟି ତାଙ୍କୁ ଟିକେ ପସନ୍ଦ। ଖାଇବାର ଅଭ୍ୟାସ ଥାଏ ନା ସେଠି ରୁଟି ଖାଇବାର। ସେଥିପାଇଁ ଖାଇବାରେ ଦେଖନ୍ତୁ, ଭାତ ଅଛି, ରୁଟି ଅଛି, ତା ଛତୁ ସହିତ ତରକାରୀ ଛତୁ ଖାଇଲୁ କଣ? ତରକାରୀ କରିଥିଲି, ବସ୍ ଶୁଖା ଶୁଖା ଛତୁ ତରକାରୀ ଅଛି। ତା ସହିତ ଅଛି ଛୁଇଁ ଆଳୁ କି ବେସର, ଖୁସି। ଶାଗ ଭଜା, ତା ସହିତ ଅଛି ଫୁଲକୋବି ତରକାରୀ। ବାସ୍, ଆଜିର ଖାଇବାରେ ଏତିକି ଅଛି। ଭିଡ଼ିଓଟା ପ୍ରପର୍ରେ ସେ ନେଇ ହେଇନି, କାହିଁକିନା ମୁଁ ଟିକେ ସାଇଡ଼୍ରେ ବସିଯାଇଥିଲି। ସାଇଡ଼୍ ଯେଉଁ ଦୂର ହେଉଥିଲା ମୋର ଟିକେ। ଆମେ ଏପଟରେ ପୁଅ ମୁଁ ଗୋଟେ ସାଇଡ଼୍ରେ ବସିଥିଲୁ, ଖାଉଥିଲୁ ଗୋଟେ ଥାଳିରେ, ତା ପୁଅର ବାବା ଖାଉଥିଲେ ଆଉ ଗୋଟେ ସାଇଡ଼୍ରେ। ସେଥିପାଇଁ ଟିକେ ଭିଡ଼ିଓ ବନେଇବାକୁ ଅସୁବିଧା ହେଉଥିଲା। ଫିର୍ ବି ବନେଇ ଦେଇଛି। ଆଉ ତାହେଲେ ଆପଣମାନେ ବି ଜଣେଇବେ, ଖରାବେଳ ଖାଇବାରେ ଆପଣମାନଙ୍କର ଆଜି କ'ଣ କ'ଣ ହେଇଛି ଖାଇବାକୁ। ଯେହେତୁ ସେ କମ୍ଫର୍ଟ ହେଉନଥିଲେ କ୍ୟାମେରା କ୍ୟାମେରା ସାମ୍ନାକୁ ଆସିବା ପାଇଁ, ସେଥିପାଇଁ ତାଙ୍କର ବେଶୀ କ୍ଲିପ୍ ନେଇ ହେଇନି। ନେକ୍ସଟ ଭିଡ଼ିଓରେ ତାଙ୍କୁ ବି ଆଣିବି। ଆଉ ଆମେ ମା ପୁଅ ତ ସବୁଦିନିକା ପରିକା ଖାଇବା ଆରମ୍ଭ କରୁଛୁ। ଫୁଲକୋବି ତରକାରୀ, ତା ସହିତ ଯାହା ଯାହା ହେଇଛି ସବୁ ଖାଉଛୁ। ଆଉ ତା ସହିତ ରୁଟି ସହିତ ସେଠି ପିନଟ୍ ବଟର୍ ଲଗେଇକି ଖାଉଥିଲେ। ପୁଅ ତାର ସେମିତି ଚାମଚରେ ଟିକେ ଆଣିକି ଥୋଇ ଦେଇଥିଲା ଖାଇବା ପାଇଁ। ସିଏ ଖରାବେଳେ ତ ରୁଟି ଖାଇବାକୁ ଭଲ ପାଏନି। ଆପଣମାନେ ସମସ୍ତେ ଭଲ